ସେ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ପାଠପଢ଼ାରେ ଥିଲା ଆଗ୍ରହ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ A1 ଗ୍ରେଡ୍ ପାଇଁ ବ୍ଲକ୍ ଟପର୍ ହେବା ସହ ଗ୍ରାମାଞ୍ଚଳ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆମେ କହୁଛୁ ବୌଦ୍ଧ ବ୍ଲକ୍ ଅଁଳାପାଲି ପଞ୍ଚାୟତ ଅନ୍ତର୍ଗତ ଗଜରାଜପୁର ଗାଁର ହରେକୃଷ୍ଣ ମେହେର ଓ ସନ୍ତୋଷିନୀ ମେହେରଙ୍କ ଏକମାତ୍ର ପୁଅ ପଦ୍ମନାଭ ମେହେରଙ୍କ କଥା। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସଫଳତା ହାସଲ କରିଛନ୍ତି ବହିରା ପଞ୍ଚାୟତ ହାଇସ୍କୁଲର ମେଧାବୀ ଛାତ୍ର ପଦ୍ମନାଭ। ସେ ଚଳିତ ମାଟ୍ରିକ୍ ପରୀକ୍ଷାରେ 600 ରୁ 552 ମାର୍କ ରଖି ବୌଦ୍ଧ ବ୍ଲକ୍ ଟପର ହୋଇଥିବା ବେଳେ ପରିବାରରେ ଖୁସିର ଲହରୀ ଖେଳି ଯାଇଛି। ମୋର ମେଟ୍ରିକ୍ରେ 92% 552 ମାର୍କ ଆସିକି A1 ଗ୍ରେଡ୍ ଆସିଛି, ଆଉ ମୁଇଁ ଏଥିଲାଗି ବହୁତ ଖୁସି। ଆଉ ଇତାର ଶ୍ରେୟ ମୁଇଁ ମୋର ବାପା ମା, ମୋର ସ୍କୁଲର ଗୁରୁଜୀ ଗୁରୁମା ଏବଂ ବେଶୀ କରି ମୋ ଶର୍ମାସାରଙ୍କୁ ଧନ୍ୟବାଦ ଦେବି। ଆଉ ଏଥିଲାଗି ମୁଇଁ ପ୍ରତିଦିନ 6 ରୁ 8 ଘଣ୍ଟା ସ୍କୁଲ ଟ୍ୟୁସନ୍ ବାହାରେ ପରିଶ୍ରମ କରୁଥିଲି, ଆଉ ତାର ଫଳ ଆଜି ମିଳିଛି ବୋଲିକି ମୁଇଁ ବହୁତ ଖୁସି ଅଛେ। ଆଉ ଏମିତିକି ଯଦି ଗୁରୁଙ୍କର ଆଶୀର୍ବାଦ ବାପା ମାଆଙ୍କର ଆଶୀର୍ବାଦ ରହିଲା, ମୁଇଁ ଆଗ୍କେ ଗୋଟେ ବଡ଼ IPS ଅଫିସର୍ଟେ ହେବାର୍ ଲାଗି ଚାହୁଁଛେ। ଖୁସି ପୁରା ଲାଗୁଛେ ଆମକୁ A1 ପାଇଛେ, ଆର୍ ଟିକେ ହେବା କଥା ଯେନ୍ଟାକି ରହିଗଲା କାଣା କମ୍ ତାର ପାଠପଢ଼ାରେ ହେଇଥାଇପାରେ କି କାହିଁରେ କହିନାଇପାରୁ। ଆଉ ମୁଇଁ ବାପା ହିସାବରେ ଯେତ୍କି ପାର୍ବା କଥା ମୁଇଁ ମୋର କର୍ତ୍ତବ୍ୟ କରିଛେ, ଆର୍ ସେ ତାର ଫଳ ବି ଠିକ୍ ହିସାବରେ ଦେଇଛେ। ବହୁତ ଖୁସି ଲାଗୁଛେ। ପଦ୍ମନାଭ ପ୍ରତିଦିନ ପାଠ ପଢ଼ିବା ପାଇଁ 4 କିଲୋମିଟର ସାଇକେଲରେ ଯିବା ଆସିବା କରନ୍ତି। ପାଠପଢ଼ାରେ ଯେମିତି, ଖେଳକୁଦରେ ମଧ୍ୟ ସେମିତି। ମା ଲୁଗାବୁଣା କାର୍ଯ୍ୟ କରୁଥିବା ବେଳେ ବାପା ଏକ ଦୋକାନ କରିଛନ୍ତି। ମଧ୍ୟବିତ୍ତ ପରିବାର ସତ୍ତ୍ୱେ ପିଲାର ପାଠପଢ଼ାକୁ ଗୁରୁତ୍ୱ ଦେଉଥିଲେ ମା। ଆଗାମୀ ଦିନରେ ପୁଅର ଭବିଷ୍ୟତ ଉପରେ ନଜର ରଖିଥିଲେ। ମାଟ୍ରିକ୍ ପରୀକ୍ଷାରେ ବ୍ଲକ୍ ଟପର୍ ହେବା ସହ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ପଦ୍ମନାଭ। ସଫଳତା ପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଓ ଗୁରୁଜନଙ୍କୁ ଶ୍ରେୟ ଦେବା ସହ ଆଗାମୀ ଦିନରେ IPS ହେବା ଲକ୍ଷ୍ୟ ରଖିଛନ୍ତି ମେଧାବୀ ଛାତ୍ର ପଦ୍ମନାଭ। ଆଗାମୀ ଦିନରେ ପଦ୍ମନାଭ ଲକ୍ଷ୍ୟ ପଥରେ ଯାଇ ଜିଲ୍ଲା ପାଇଁ ଗୌରବ ଆଣୁ ବୋଲି ଆଶୀର୍ବାଦ ଦେଇଛନ୍ତି ସହକାରୀ ଶିକ୍ଷକ। ଭବିଷ୍ୟତରେ ସେ ଯାହା ବି ଚିନ୍ତା କରୁଛେ, ମୁଁ ଅଫିସର ହେବି, IPS ହେବି, ସେଥିପାଇଁ ଆମର ସାର୍ମାନଙ୍କର, ଗୁରୁ ଏବଂ ଆମର ଯେଉଁ ଶିକ୍ଷୟତ୍ରୀମାନେ ଅଛୁଁ, ସମସ୍ତଙ୍କର ଆଶୀର୍ବାଦ ଅଛେ। ଆଉ ତାର ଭାବନା ଯେମିତି ଭବିଷ୍ୟତରେ କୁଶମିତ ହଉ ଏବଂ ତାର ଭାବନାକୁ ଭଗବାନ ପୂରଣ କରନ୍ତୁ, ଏଇଟା ହେଉଛି ଆମର ମାନଙ୍କର ଆଶୀର୍ବାଦ। ମୋ ନାତି ସେ ବହିରା ହାଇସ୍କୁଲରେ ଏତିକି ପାଠ ପଢ଼ିକିରି ବହିରା ସ୍କୁଲର ଗର୍ବ ଗୌରବ ରଖବାରଟା, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ଏବଂ ତାଙ୍କର ବାପା ମା, ଗୁରୁଜନ, ଶିକ୍ଷକ ଶିକ୍ଷୟତ୍ରୀଙ୍କର ଆଶୀର୍ବାଦ, ଏଥିଲାଗି ବହୁତ ଖୁସି ଅଛେ। ଚଳିତ ମାଟ୍ରିକ୍ ପରୀକ୍ଷାରେ ବୌଦ୍ଧ ଜିଲ୍ଲାରେ 4 ଜଣ A1 ଗ୍ରେଡ୍ ପାଇ ଟପର୍ ହୋଇଥିବା ବେଳେ ବ୍ଲକ୍ ଟପର୍ ହୋଇ ଜଣେ ମଧ୍ୟବିତ୍ତ ବୁଣାକାର ପରିବାରର ଟେକ ରଖିଛନ୍ତି ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ପଦ୍ମନାଭ, ଯାହାକୁ ନେଇ ପଦ୍ମନାଭଙ୍କ ପରିବାରକୁ ଛୁଟୁଛି ଶୁଭେଚ୍ଛାର ସୁଅ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।